ବୁଲାବୁଲି ହେଲେ ପରମ ସୁନ୍ଦର ବର ଏ ପୁରୁଷ ଦୁଇଟା ପୁଅ ସାଙ୍ଗରେ ଗୋଟିଏ ଝିଅ, କା ସ୍ତ୍ରୀ ହେଇଥିବ ନ ହେଇଥିବ, ମୁଁ ଗୋଟେ କଥା ଭାବିଛି, ଏଇଟା ପଚାରିଲେ କେମିତି ହନ୍ତା? ପଚାରିଦବା, ଏ ମା, ଏ ଦି ଜଣ ତମର ଦୁଇ ଭାଇ କି? ଯଦି ଭାଇ ହେଇଥିବ କହିବେ, ନହେଲେ ତାଙ୍କ ତରଫରୁ ପରିଚୟଟା ମିଳିଯିବ। ଦେଖନ୍ତୁ କେଡ଼େ ଭଞ୍ଜଙ୍କର ପରିକଳ୍ପନା। ତେଣୁ ଏମାନେ ପଚାରିଲେ, କହିଲେ ମା, ବରରୁ ହାଏ ପୁରୁଷ ସାର ଦିବେ, କଣ ପଚାରିଲେ? ବରରୁ ହାଏ ପୁରୁଷ ସାର ଦିବେ, ସୁଦର ଦିବ। ଏ ଦି ଜଣ କଣ ତମର ଦୁଇ ଭାଇ? ଆମେ ଭାବୁଛେ ବୁଲନ୍ତି ସଙ୍ଗତେ ଧରି ରଗତରେ, ଗେଡ଼ ବାବୁ ଆସିଲ, ତମ ସାରେ ସାରେ ଠିକ ଅଛନ୍ତି ଟି? ଆଜି ପୁରା ବାଉଳା ହେଇଥିବେ, ଏପଟ ସେପଟ ହଉଥିବେ, ଠିକଣା ଜାଗାରେ ଛାଡ଼ିବି ମୋ ଦାସ ବାବୁ। ଆଚ୍ଛା ହଉ, ଆମେ ଭାବୁଛୁ ବୁଲନ୍ତି ସଙ୍ଗତେ ଧରି ଜଗତରେ ସୁଷମେ ନ ମିଳେ ବର, ତମର ଇଏ ଦୁଇ ଭାଇ ତମ ପାଇଁ କଣ ବର ପାତ୍ର ଖୋଜି ବୁଲୁଛନ୍ତି କି? ଯେତେବେଳେ ଏଇ କଥା ଗୁଡା ସ୍ତ୍ରୀ ଲୋକମାନେ ପଚାରିଲେ, ସୀତା କଣ କହିଲେ? ମା ଶୁଣ, ବୋଲୁ ଶିର କମ ପାଇ, ପାଟି ଖୋଲି କିଛି କହିଲେ, ମୁଣ୍ଡ ହେଲେ କି ମନା କଲା, ଏମାନେ ମୋର ଦୁଇ ଭାଇ ନୁହନ୍ତି। ଯେତେବେଳେ ମୁଣ୍ଡ ହଲେ କି ମନା କରିଦେଲେ, ମୁଣ୍ଡ ହଲେଇବା ଦ୍ୱାରା ଏ ଯୋଉ ସୀତାଙ୍କ ମୁଣ୍ଡର ଅବଗୁଣ୍ଠନଟା ପଡ଼ିଥିଲା, ଓଢ଼ଣାଟା ପଡ଼ିଥିଲା, ମୁଣ୍ଡ ହଲେଇବା ଦ୍ୱାରା ଏ ଓଢ଼ଣାଟା ଟିକେ ଉପରକୁ ଉଠିଗଲା। ଓଢ଼ଣାଟା ଉପରକୁ ଉଠିଗଲା ପରେ ଇଏ ଲଲାଟ ସିନ୍ଦୁର ସିନ୍ଥି ସିନ୍ଦୁର ଉପରେ ସୀତାଙ୍କର ନଜର ପଡ଼ିଲା। ଏ ସ୍ତ୍ରୀ ଲୋକମାନେ ଦେଖିଲେ, ଦେଖିଲେ ତାଙ୍କ ମୁଣ୍ଡରେ ସିନ୍ଥିର ସିନ୍ଦୁର ଲଲାଟର ସିନ୍ଦୁର, ତାହେଲେ ଝିଅଟା ବିବାହ କରିଛି। କିଛି ମିଳୁନି, ସିନ୍ଦୁର ଗୁଡ଼ାଏ ବଳି ହେଇଛି। ଗୋଟେ ବିବାହିତା ମା ତ ସିନ୍ଦୁର ପିନ୍ଧିବା କଥା? ଆରେ ମୋ ସ୍ତ୍ରୀ ସିନ୍ଦୁର ଲଗଉନି। କଣ ଲଗଉଛୁ? ମୁଁ ମନା କରିଦେଇଛି। କଣ ଲଗଉଛୁ? ମୋ ଲୁଗାରେ ଲାଗୁଛି, ଜାଣିଛନ୍ତି? ହଁ, ସେଠି କିଣି ଦଉଛି, ଚୋପାକୁ ଛଡ଼ାଇ ଦଉଛି, ମୁଣ୍ଡରେ ବାଡ଼େଇ ଦଉଛି, ଚୋପାକୁ ଛଡ଼ାଇ ଦଉଛି। ରହରେ କଲା, ଚୋପାକୁ ଛଡ଼ଉଛି, ଇଟିଲି ନା ବରା କିଣିକି ଲଗଉଛି ତୋ ସ୍ତ୍ରୀ? ଆରେ ତୁ ପୁରା ଗୋଟେ ପାଲାର ପାଳିଆ, ସଂସ୍କୃତର ବାର୍ତ୍ତାବହ, ତୋ ସ୍ତ୍ରୀ କିଏ ଆସିକି? ଚୁପ, ଗୋଟେ ବିବାହିତା ମା କେତେ ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ? ମା ଆପଣ ମାନେ କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି? ତୋ ଘରେ ଜଣେଇ, ସ୍ୱାମୀର କଲ୍ୟାଣ ପାଇଁ ସେଇ ଦେବୀଙ୍କର ସେ ଆଶିଷ ଭିକ୍ଷା କରନ୍ତି। ଶ୍ରୀମନ୍ତେ ରାଜଲକ୍ଷ୍ମୀ ଚ ଲଲାଟେ ସତୀ ସାବିତ୍ରୀ, କଣ୍ଠେ ବାଗଦେବତା ଶୈବ, କର କଙ୍କଣ ଗିରିଜା, କର୍ଣ୍ଣ ମୂଳେତୁ ଜାହ୍ନବୀ, ପଞ୍ଚସ୍ଥାନ ପ୍ରକୃତି। ଲଲାଟରେ ପିନ୍ଧନ୍ତି, ସିନ୍ଥିରେ ଦିଅନ୍ତି, କଣ୍ଠରେ ଦିଅନ୍ତି, ଶଙ୍ଖାରେ ଦିଅନ୍ତି, କାନରେ ଦିଅନ୍ତି। ଭଲ ଶିକ୍ଷା ଦେଉଛନ୍ତି, ମୁଁ ଭାବୁଛି ପାଲାରୁ ଯାହା ପଇସା ଭାଗ ପଡ଼ିବ ଘରକୁ ନେବି। ହଁ, ମୋ ସ୍ତ୍ରୀ ସବୁ ସିନ୍ଦୁର କିଣିକିଣି ସାରି, କାରଣ ବୋଳିବୁ ନା କ'ଣ ବସ୍ ସମୟ ନେ? ଆଚ୍ଛା, ଇଏ ଯେତେବେଳେ ପଚାରିଦେଲେ କହିଲେ, ଆଚ୍ଛା ମା, ଝିଅଟା ବାହା କହି ବିବାହ କରିଛି ନା, ଇଏ ଚିନ୍ତା କଲେ ଏ ଦି ଜଣଙ୍କ ଭିତରୁ କିଏ ହେଲେ ଜଣେ ହେ ସ୍ୱାମୀ ହେଇଥିବ? ଶେଷରେ ସ୍ତ୍ରୀ ଲୋକମାନେ ପଚାରିଲା, କହିଲେ, ଆଚ୍ଛା ମା, ଇଏ ଦୁହିଁଙ୍କ ଭିତରୁ ତମ ସ୍ୱାମୀ କିଏ? ତଥାପି ସୀତା କିଛି କହିଲେନି, ଲଜ୍ଜା ଯାର ଭୂଷଣ, ପାଟି ଖୋଲିକି ସ୍ୱାମୀ ପରିଚୟଟା ବି ଦେଲେନି। ଦେଖନ୍ତୁ, ଯା ସ୍ୱାମୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାତ, ଯା ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ, ତା ସ୍ତ୍ରୀ ତ ଗର୍ବରେ ପରିଚୟ ଦେବା କଥା ନାହିଁ, ସେ ଜଣ ତମ ସ୍ୱାମୀ। କିନ୍ତୁ ଲଜ୍ଜାକୁ ଡରି ସୀତା ପାଟି ଖୋଲୁ ନାହାନ୍ତି। ଆଜିର ଡେଟ୍ରେ ଇଏ ରଣପୁର ବଜାରରେ ଗୋଟେ ଝିଅ ସାଙ୍ଗ ସହିତ ବହୁତ ଦିନ ପରେ ଗୋଟେ ଝିଅ ସାଙ୍ଗର ମନେ କରନ୍ତୁ ଦେଖା ହେଇଯିବ। ମାସକୁ ଲକ୍ଷେ ଟଙ୍କା ସାଲାରୀ, ଯାର ଏତେ ବଡ ଲମ୍ବା ଚେନ୍ ପକେଇଛନ୍ତି, ଦଶଟା ମୁଦିଜା ହାତରେ, ମାନେ ଯେତେ ଡେଜିନେସନ ଥବ ସବୁ ସ୍ୱାମୀ ପଛପଟେ ଲଗେଇଦବ, କିନ୍ତୁ ଭଗବାନଙ୍କୁ ସ୍ୱାମୀ ରୂପରେ ପାଇବି ସୀତା ପରିଚୟଟା ଦଉନାହାନ୍ତି, ଡେରି ହେଲା। ସ୍ତ୍ରୀ ଲୋକମାନେ କହିଲେ, ମା, ତମେ ଦି ଜଣ ଭିତରୁ କିଏ ସ୍ୱାମୀ କହୁନ? ସୀତା କିଛି କହିଲେ, ଡେରି ହେବାରୁ ରାମ ଶେଷରେ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ସୀତାଙ୍କୁ ଡାକିଲ, ଯିବା ଡାକ ଡାକ, ଏଇଟାକୁ ଠିଆ କଲେ ମଣିଷ, ଏଡ଼େ ପାଟିରେ ଡାକିଲେ, ନୂଆ ବୋହୂ ତୁ ବସ, ଲକ୍ଷ୍ମଣ କ'ଣ ଡାକିଲା ତତେ? ଏ କଥା ବୁଝିବାକୁ ପୁଣି ମୋତେ ପଛକୁ ଫେରିବାକୁ। ଯେତେବେଳେ ସୀତା ଚୋରି ହେଇଛନ୍ତି, ରାମ ଲକ୍ଷ୍ମଣ ଖୋଜି ଖୋଜି ଯାଇଛନ୍ତି ଋଷ୍ୟମୁଖ ପର୍ବତରେ, ସୀତା ସେଦିନ ଆକାଶ ମାର୍ଗରେ ସେଇ ସୀତା କାନ୍ଦି କାନ୍ଦି ଗଲାବେଳେ ବ୍ୟମେରଥ ଭଞ୍ଜ, ବ୍ୟମେରଥ ଯାଇ ଋଷ୍ୟମୁଖେ ପାଇ ଅବଳା ଦେଖିଲେ, ଅଶ୍ୱିନ ସୁଗ୍ରୀବ ଘେନିଣ ସଚିବ ଭୂଷଣ କାଢ଼ିଲେ,
গোটায় পদ চৌদক্ষরে নাই। মোদাস বাবু পাল্লা শুণ, ব্যমে রথ যাই ঋষ্যমুখ পাই অবলা দেখিলে, বসিছি সুগ্রীব ঘেলিন সচিব ভূষণকারী, খোলিল অলঙ্কা, কে সুগ্রীব তো বসছেন এইটি পকাই দেবি, বসন দেখুন ভঞ্জ বসন বান্ধি পকাই পানিধি পাইবে, সে পাই শূন্য দেলে চাহে অবলা ভাষণ, বসনে বান্ধি পকাই পানিধি পাইবে কল্পনা, সীতা বসন গুচিরি নিজ সব অলঙ্কার বান্ধিকি পকাই দেলে, পাইলে সুগ্রীব খোঁজি খোঁজি গলাবেলে রামকে সুগ্রীব বড়াইলে, কলে প্রভু দেখিলে অলঙ্কার কাহার, রাম ভগবান দেখিলে, চিহ্নিলে সমস্ত অলঙ্কার সীতাঙ্কর, তথাপি লক্ষণ গুটিয়ে বুঝিবা পাই লক্ষণ দেখিলু, আউ টিকে স্পষ্ট ভাবে বড়াইলে, ক লক্ষণ এ অলঙ্কার কাহার, লক্ষণ কহিলে ভাই মু তো সবু চিনি পারুনি, মাত্র দুইটি অলঙ্কার চিহ্নুছি, বাল্মীকি রামায়ণ অনুরূপ শ্লোক মহানাটকের অছে, লক্ষণ কহিলে ভাই নাহং জানামি কেউ রে নাহং জানামি কঙ্কণ নুপুরম চাভি জানামি নিত্য পাদাভি বন্দনা, লক্ষণ কহিলে ভাই মুয়ে কটির কিঙ্কিনি চিনি পারুনি, এ হাতর বলয় চিনি পারুনি, কেবল পাদর পাউঁজি দিটা চিহ্নুছি নিত্য পাদা বিবন্দন, মু যেতে প্রতিদিন মো মা সীতা মুন্ডিয়া মারে মু ঠিক নজর করছি, ইয়ে পাউঁজি দিটা সীতা, কেবল পাউঁজি কাই চিহ্নিলে আউ অলঙ্কার কাহিঁকি চিহ্নিলে, না প্রভু লক্ষ্মণ কেবে সীতাঙ্কর পাদঠার উপরকু অনান্তি, সে কাহিঁকি চিহ্নিলে, যে রাম নির্দেশ দেলে লক্ষ্মণ সীতাঙ্কু ডাক, লক্ষ্মণ ডাকিলে কলে মা এথর আসন্তু যা, যে লক্ষণ সীতাঙ্কু ডাকিলে এইটি সীতাঙ্কু সুযোগ মিলিগেল পরিচয় দেওয়া পাই, কলে মা মানে সে পর্যন্ত পরিচয় দেউন, দেখুন কেড়ে সাহিত্য মার্জিত কেড়ে, এ দেখিল কি এটা বুঝি, বিলম্ব করন্তে তা তলপদ ছন্দ, বিলম্ব করন্তে প্রলম্ব কুন্তলা ডাকে বিলম্ব করতে প্রলম্ব কুন্তলা ডাকে লক্ষণ, তাহলে লক্ষণ ডাকিলে সীতা কলে দেখিলে দেখিলে বামাকু বোধিলে এ দেবর বলে, মতে যে ডাকুছন্তি সে মো দিয়র, তাঙ্কু যে ডাকিবাকু নির্দেশ দেলে কহিলে সে দিয়রঙ্গ বড় ভাই, সে তাঙ্ক বড় ভাই, দিয়রঙ্গ বড় ভাই কোণ, দুই জন অছন্তি, জনে দিয়র আউ জনে তাঙ্ক বড় ভাই, স্বামী পরিচয় কিনে দেউছি, মতে যে ডাকুছন্তি সে মো দিয়র, তাঙ্কু যে ডাকিবাকু বলে সে তাঙ্ক বড় ভাই, দুই জন তো অছন্তি, এ তো বিবাহিত অন্য জনক, তেণু স্বামী পরিচয়টা দেলা বেলে কেড়ে বুলে বঙ্কেই দেলে, তম ঘরক গলে তোকে ডাকিবাকু তো স্ত্রী তো না ধরিকি ডাকুছি, মু পচালি থরে অভিকিরে তো স্ত্রী ধরি না ধরি কাই ডাকুছি, না কোন করিয়া কলেজরে পড়ুথলু লভ ম্যারেজ আমার হইছি সেই কুলাঙ্গার, হ্যালো হ্যালো বিশেষ ঘোষণা শোনা সামন্তরাপুর সেতগুরু গায়ক মহাশয় স্বয়ংকুল ভারতী মুদ্রা এবং জয়ধর প্রধান ভূষণ স্বরূপ গায়ক মহাশয় 21 কোটি ভারতী মুদ্রা পুরস্কার করেছেন এবং মাননীয় শস্ত্র ক্ষেত্র মুক্ত হই শুভেচ্ছুক তরফরু স্বয়ংকুল ভারতী মুদ্রা পুরস্কার করেছেন, হ হ বসন্ত কুমার মহন্ত গায়ক মহাশয় 100 কোটি ভারতী মুদ্রা পুরস্কার করেছেন, হ যা আশা করি আপনারা গ্রহণ করবেন, এবং চিচি ও সে পুনি জট দুটি ঝিও 10 টাকা পুরস্কার করতে, আচ্ছা যাও তোমাকে আসি এই বয়সে পাল্লা দেখুছ বড়ে আনন্দর কথা আগামী দিনের ভবিষ্যৎ, তেমন সর্বোপরি সমস্ত দাদা মহোদয় মানক অভি এই হচ্ছে আমপাই গোটে কোটি কৈবল্য, আপন মানকৰ যে সাহিত্য ও সংস্কৃতি প্রতি ভাল পাইবা, সরপঞ্চ মহোদয়ঙ্কর প্রতিনিধি আম ভগবান পাত্র মহোদয় কোণ পাই আম পাই এতে পরিশ্রম করি চারিদিন হলো আম পছরে যাহা আমি খাইবা টিকে বি আম ত্রুটি নাই স্যার কিছু অসুবিধা হচ্ছে কাইকি, দেখুন এই যে সাহিত্য ও সংস্কৃতিকে ভাল পাইবা পছরে আপনকর এই সৎ চিন্তাধারা ঈশ্বর সেমতি আপনার মনে সদিচ্ছা দিয়ন্তু, ইয়ে সাহিত্য সংস্কৃতি যদি এ নয়াগড় জেলার কেবে লুচি যায় ওড়িশার সবুঠি আজ্ঞা হজিযিব, যদি এ নয়াগড় মাটির এ সাহিত্য সংস্কৃতি হজিযিব ওড়িশার সবুঠি ওড়িশার নিশ্চিত বিলয় হয়েযিব, তেমন আপন মানে তার কর্ণধার আপন মানে পৃষ্ঠপোষক আমি আশা রাখিছু যদি পালা বঞ্চিছি বঞ্চিব বঞ্চি রহিব এথিপাই নয়াগড় জেলার অবদান চিরস্মরণীয়, সেইটা তোর চিন্তা রহ আসুন, তেবে কাই এ কথা কহিলি জাম্বব কহিলে সে জনে সতীস্বাদী পতিব্রতা তাঙ্ক মথারু ওড়না খসে না মথারে সিন্দুর সি কাইকি এভাবে ভুল করিবে,
ହସିଲେ ସୁଖ ସାରଣ କହିଲେ କ'ଣ କହିଲ ଗୋଟେ ଆଦର୍ଶ ନାରୀ ସୀତା ଯେଉଁ ପରିବାରର କଥା ଠିକ ନାହିଁ ଯେଉଁ ପରିବାରରେ କେହି କା କଥା ମାନନ୍ତିନି ସେ ପରିବାର କଥା ତମେ କ'ଣ କହୁଛ ଜାମ୍ବବ ନା କ'ଣ ପରିବାର କଥା ଠିକ ନାହିଁ ନା ଯେଉଁ ପରିବାରରେ ଶାଶୁ କଥା ବୋହୂ ମାନୁନି ଯେଉଁ ପରିବାରରେ ସାନ ଭାଇ କଥା ବଡ଼ ଭାଇ ମାନୁନି ଯେଉଁ ପରିବାରରେ ଦିଅର କଥା ଭାଉଜ ମାନୁନି ସେ ପରିବାର କଥା ତମେ ଆମ ଆଗରେ କ'ଣ କହୁଛ ହଁ ଆପଣଙ୍କ ମନରେ ସନ୍ଦେହ ତିଆରି ହବ ହଁ ୟା ତ ରାମାୟଣର ଅଛି ଶାଶୁ କଥା ବୋହୂ ମାନିନି ସାନ ଭାଇ କଥା ବଡ଼ ଭାଇ ମାନିନି ଦିଅର କଥା ଭାଉଜ ମାନିନି ଜାମ୍ବବ କଡ଼ା ଜବାବ ଦେଲେ ସାବଧାନ କାହାଠୁ ଶୁଣିକି ତମେ କ'ଣ କହୁଛ କୋଉଠି ସାନ ଭାଇ କଥା ବଡ଼ ଭାଇ ମାନିନି ନା ଶୁଣ ଯେତେବେଳେ ମାୟାମୃଗ ପଛରେ ଭଗବାନ ରାମ ଦୌଡ଼ିବାକୁ ଚାହୁଁଛନ୍ତି ଏଇଠି ଲକ୍ଷ୍ମଣ କହିଲେ ଏଇଠି ସୁଖ ସାରଣ କହୁଛନ୍ତି କଥାରେ ଅଛି ସାନ ଥିଲେ ପଚାରି ବଡ଼ ଥିଲେ ବିଚାରି ସାନ ଭାଇ ଲକ୍ଷ୍ମଣ ପ୍ରଭୁ ରାମଙ୍କୁ କହୁଛି କବି ସମ୍ରାଟ ଭଞ୍ଜ କ'ଣ କହିଲେ ବଦତି ଲକ୍ଷ୍ମଣ ଏକ ପଟି ଏଣ ମାରିଚ ଲକ୍ଷ୍ମଣ କହିଲେ ଭାଇ ଗୋଟେ କପଟି ମାରିଛ ନିଶ୍ଚୟ ଆପଣ ତା ପଛରେ ଦୌଡ଼ନ୍ତୁ ନା ବଦତି ଲକ୍ଷ୍ମଣ ଏ କପଟି ଏଣ ମାରିଛ ନିଶ୍ଚୟ ବିଲକିବା ଥାଉ ଦେଖିବା ତ ଦୂରର କଥା କୋଉଠି ଗୋଟେ ଶୁଣିଛ ସ୍ୱର୍ଣ୍ଣ ମୃଗ ଜଙ୍ଗଲ ସୃଷ୍ଟିରେ ଅଛି ଯୋଉଦିନ ଲକ୍ଷ୍ମଣ ମନା କଲେ ଇଏ ବଡ ଭାଇ ସାନ ଭାଇ କଥା ମାନିଲେ ଏକ ଦୁଇ ଶାଶୁ କଥା ବୋହୂ ମାନିନି ନା କୋଉ କଥା କୋଉଠି ଶାଶୁ କଥା ମାନିନି ନା ଯେତେବେଳେ ବନବାସକୁ ବାହାରିଲେ ମା କୌଶଲ୍ୟା ସୀତାଙ୍କୁ ଡାକି କହିଲେ ମା ରେ ବିପିନ ରେ ପିଣ୍ଡ ଉର ଯାଅ ପୂର୍ବ ବିପିନରେ ପିନ ଉର ଯା ଅପୂର୍ବ ଦ୍ରବ୍ୟ ଦେଖିବାନି ରେ ପୃଥିବୀ ସୂତା ମା ସୀତା ତମେ ଅପୂର୍ବ ଦ୍ରବ୍ୟ ଦେଖି ଜଙ୍ଗଲରେ କେବେ ମାଗିବନି ଶାଶୁ କଥା ସୀତା ରଖିଲେ ରଖିଛନ୍ତି ଦୁଇ ତିନି ଦିଅର କଥା କୋଉଠି ଭାଉଜ ମାନିନି ନା ଯେତେବେଳେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣାଗଲା ଲକ୍ଷ୍ମଣ କହୁଛନ୍ତି ନାଇଁ ମା ଏଇଟା ରାମଙ୍କ ସ୍ୱର ନୁହଁ କିନ୍ତୁ ସୀତା ଭର୍ସନା କଲେ ସମୟ ନାହିଁ ସେ ପଦ ଗାଇବା ସୀତା କହିଲେ କ'ଣ ତମେ ଭାବୁଛ ନେଇକି ମତେ ଭରତ ସଦନରେ ଦବ ଇଏ କଟୁ ଭାଷା ସହିପାରିଲେନି ଲକ୍ଷ୍ମଣ ଯିବା ପୂର୍ବରୁ ତିନି ଗାର କାଟି ଦେଇକି ଗଲେ କହିଲେ ମା କୌଣସି ପରିସ୍ଥିତିରେ ଆପଣ ତିନି ଗାର ଡେଇଁବେ ନା କାଟିଲେ ତିନି ଗାର ବୀର ସୌମୀ ଲକ୍ଷ୍ମଣ ଗଲେ କୌଣସି ପରିସ୍ଥିତିରେ ମା ସୀତା ତମେ ଡେଇବନି ସୀତା ରଖିଲେ କଥା ତାହେଲେ ଆଦର୍ଶ ପରିବାର କ'ଣ ଯୋଉ ପରିବାର ଶାଶୁ କଥା ବୋହୂ ମାନୁନି ଯୋଉ ପରିବାର ସାନ ଭାଇ କଥା ବଡ଼ ଭାଇ ମାନୁନି ଯୋଉ ପରିବାର ଦିଅର କଥା ଭାଉଜ ମାନିନି ସେ ପରିବାର ଆଦର୍ଶ ପରିବାର କ'ଣ ଏ କଥା ସିନା ରହରେ ମୁଁ କ'ଣ ଜାଣିନି ତୁ ମତେ ବୁଝଉଛୁ ଏ କଥା ସିନା କୋଉ ମାନେ ସିଏ କୋଉ ପକ୍ଷବାଦୀ ହେତୁବାଦୀ ଦଳ ଯିଏ ଧର୍ମ ପଥର ଅଛି ସେ କଥା କହିବନି ଯିଏ ବିପକ୍ଷ ପାର୍ଟି ସେ କହିବ ସିଏ ତାଙ୍କ କଥା କହିଲେ ଗୋଟେ ଆଦର୍ଶ ପରିବାର ନୁହଁ ଖଣ୍ଡନ କଲେ ଜାମ୍ବବ ଦୃଢ଼ କଣ୍ଠରେ କହିଲେ ଶୁଣ ଏ ତିନିଟା କଥା ଠିକ ଭୁଲ ନାହିଁ ସେଠି ସମସ୍ତେ ସମସ୍ତଙ୍କ କଥା ମାନିଛନ୍ତି ନା କେମିତି ମାନିଛନ୍ତି ପ୍ରଥମ କଥାକୁ ଆସନ୍ତୁ ଇଏ ପାଲାରେ ଇଏ ଦାସରାମଙ୍କ ମୁଣ୍ଡ ଜମା ବସିବନି ଗୋଟେ ହାଲକା ଶସ୍ତା ପାଲା ଧରି ତମେ ଭୁଲେଇଛ ମୁଁ ଗାୟକ ପ୍ରବୀର ମୋ ଗୋପାଳ ପ୍ରବୀର ତୋ ମନକୁ ମନ ବୀର ଖାଲି ଅଛି ସ୍ୱର ନହେଲେ ଆଉ ତମେ ନୁହ ବୀର ଆଚ୍ଛା ହଉ ସନ୍ଥ ମଣ୍ଡଳୀ ବୁଝେଇଲେ ଜାମ୍ବବ କହିଲେ ଶୁଣ ଲକ୍ଷ୍ମଣ କହିଦେଲେ କ'ଣ କହିଲେ ନା ବଦତି ଲକ୍ଷ୍ମଣ ଏକ ପଟିଅଣ ମାରିଛ ନିଶ୍ଚୟ ଆପଣ ଯାଆନ୍ତୁନି ଏ ଗୋଟେ କପଟି ମୃଗ ମାରିଛ ରାମ କ'ଣ ଉତ୍ତର ଦେଲେ କବି ସମ୍ରାଟ ଭଞ୍ଜ
ବ୍ରାହ୍ମଣିଆ ଲୋକ ତମର ତ ଲୋଭ, ତମେ ବହି କିଣିବନି। ଥରେ ଯାଇଥିଲି ଯେ ଘରକୁ, ମାତ୍ର ଚାରି ଖଣ୍ଡ ଚଟି ବହି ପଡ଼ିଛି, ଆଉ ଆମ ଘରେ ଗଦା ଗଦା ଗଡ଼ରେ ଯେ ବହି, ତମେ ତ ବହି ନାହିଁ, ଆଠ ଟଙ୍କା ମାଗିବ, ନହେଲେ ଆଜିକାଲି ତ ମୋବାଇଲ ଯୁଗ, ସେ ମୋବାଇଲ ଦେଖିକି ତମେ ପାଲାବାଲା ହେଇଛ, ତମେ ବହି ପଢ଼ିକି ପାଲାବାଲା ନା। ଯଦି ବହି ଦେଇ ସେ ବିଳାସ ପଢ଼ନ୍ତ କି ମୂଲ୍ୟବାନ ଶାସ୍ତ୍ର ପଢ଼ନ୍ତ, ଯାହାର ଦାମ 500-700 ହଜାର, ତମେ ବହି କିଣି କିଣି ଯାହା ଦାମ 30 ଟଙ୍କା ସେଇ ବହି କିଣିବ। ଆଚ୍ଛା ହଉ ସମ୍ଥ ମଣ୍ଡଳୀ, ତେବେ ରାମ ଉତ୍ତର ଦେଲେ କଣ କହିଲେ, ଯେତେବେଳେ ଲକ୍ଷ୍ମଣ ମନା କରୁଛନ୍ତି, ରାମ କହିଲେ ଲକ୍ଷ୍ମଣ ତୋ କଥା ମୁଁ ବୁଝୁଛି, ଶୁଣ, ବଧି ବି ନିଶ୍ଚୟ, କଣ କହିଲେ, ବଧି ବି ଅବଶ୍ୟ ମୃଗା ରାକ୍ଷସ ରାକ୍ଷସ ଶ୍ରୀରାମ କହିଲେ, ଲକ୍ଷ୍ମଣ ତୁ ମତେ କଣ ଭାବୁଛୁ, ସେ ମାରିଚ ହଉ, ସେ ରାମ ହଉ, ସେ ଦାସ ହଉ, ସେ ସନା ହଉ, ଯିଏ ହଉ, ବଧି ବି ନିଶ୍ଚୟ ମୃଗ ବା ରାକ୍ଷସ, ସେ ମୃଗ ହଉ ରାକ୍ଷସ ହଉ ସନା ଦୋଷ ହଉ, ସେ କୋଉଠୁ ଆମଠୁ ବଳିବ ଯେ ଆମେ ତାକୁ ଛାଡ଼ିବା, ମାରିବାଟା ନିଶ୍ଚୟ ରହୁ। ବସ ପାଲା ଟିକେ ଉଷୁମ ପାଇଁ ଆମେ କୁହାଗଲ, ମୁଁ କହୁନଥିଲି ୟାଙ୍କ ସାଙ୍ଗରେ ପାଲା ଗାଇ ଗାଇ ଏବେ କହିବା ହେଲା, ବୁଝିଲ କେଡ଼ ବାବୁ, ମୁଁ ଆଗରୁ କହେ, କିନ୍ତୁ ଇଏ ଯେଉଁ ପାଢ଼ି ସାଙ୍ଗରେ ଦାସ ସାଙ୍ଗରେ ବେଳେବେଳେ ଭେଟ ହେଲା, ସେ କହିବାକୁ ଆମେ ବାଧ୍ୟ କଲେ, ନହେଲେ ତ ମଜା ହେଲା, ନହେଲେ ତ ଆପଣ ପଇସା ଦେବେନି ଆଉ। ଆଚ୍ଛା ସନ୍ଥ ମଣ୍ଡଳୀ, ବଧି ବି ଅବଶ୍ୟ ମୃଗ ବା ରାକ୍ଷସ ଶ୍ରୀରାମ ବୋଇଲେ, ତମେ ଲକ୍ଷ୍ମଣ ଚିନ୍ତା କରନି, ସେ ମୃଗ ହଉ ସେ ରାକ୍ଷସ ହଉ ମୋଠୁ କୋଉ ଗଳିବ, ବରରୁ ହାଭିରୁ ନାସ୍ତିକ ରୁଗରୁ ପଛେ ପଡ଼େ। ସେ ମା ସୀତା ଡରିଗଲେ, କହିଲେ ନାଇଁ ସ୍ୱାମୀ ଯାଆନ୍ତୁନି, ଲକ୍ଷ୍ମଣ କ'ଣ ଏମିତି କହୁଛି ନା, ତମେ କାହିଁ ଚିନ୍ତା କରନି। ଯିବା ପୂର୍ବରୁ ରାମ ଲକ୍ଷ୍ମଣଙ୍କୁ କହିଲେ, କହିଲେ ଲକ୍ଷ୍ମଣ ବୋଇଲେ, ଲକ୍ଷ୍ମଣ ସୀତାର ରକ୍ଷଣ ଲାଗଇ ତୋତେ, ବୋଇଲେ ଲକ୍ଷ୍ମଣ ସୀତାର ରକ୍ଷଣ ଲାଗଇଟି ତୋତେ, ମୁଁ ଯାଉଛି, ସୀତାର ଦାୟିତ୍ୱ ତୋ ଉପରେ ଲାଗିଲା, ବଡ ମାୟାବୀ ଅସଭ୍ୟ ଅଟ, ଅସଭ୍ୟ ରାକ୍ଷସ, ଏମାନେ ବଡ ମାୟାବୀ ଜଙ୍ଗଲରେ ବୁଲୁଛନ୍ତି, ତତେ ସୀତାର ଦାୟିତ୍ୱ ଲାଗେ। ଆଚ୍ଛା ରାମ କିଛି ଭୁଲ କଲେ, କୋଉଠି ଭୁଲ ହେଲା, ଲକ୍ଷ୍ମଣଙ୍କ କଥା ବୁଝାଇଦେଲେ, ସୀତାଙ୍କ ଦାୟିତ୍ୱ ଦେଇଦେଲେ, ରାମ ଗଲେ, କହିଲେ ସେ ମୃଗ ହଉ ଯିଏ ହଉ ମୋ ପାଇଁ ଏ ବଡ କଥା, ପ୍ରଥମ କଥା ସରିଲା, ରାମ ମର୍ଯ୍ୟାଦା ରଖେ। ଏଥର ଦ୍ୱିତୀୟ କଥାକୁ ଆସିବା, କ'ଣ ଦ୍ୱିତୀୟ କଥା, ନା ଶାଶୁ କଥା ବୋହୂ ମାନିନି, ଆପଣ କହିବେ ହଁ ଏଇଟା ଠିକ ନା, ସୀତା ଏ ମା କୌଶଲ୍ୟା କହିଛନ୍ତି, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ଆପଣମାନେ ଜ୍ଞାନୀ ଗୁଣୀ ଶିକ୍ଷିତ ଭାଇମାନେ, ମୋର ଯୁଗ କୋଉଠି ପହଞ୍ଚିଲାଣି, ଅପୂର୍ବ ଦ୍ରବ୍ୟ, ଦ୍ରବ୍ୟ କାହାକୁ କହିବା ସାର୍ ମାନେ, ଦ୍ରବ୍ୟ ମିନ୍ସ ଅବଜେକ୍ଟ, ଗୁଡ୍ ଥିଙ୍ଗସ୍, ସବଷ୍ଟାନ୍ସ, ୟାକୁ ଆମେ ଦ୍ରବ୍ୟ କହିବା, ନିର୍ଜୀବ ପଦାର୍ଥ ଦ୍ରବ୍ୟ, ଗୁଡ୍ସ କହିପାରନ୍ତି, ସବଷ୍ଟାନ୍ସ କହିପାରନ୍ତି, ଥିଙ୍ଗସ୍ କହିପାରନ୍ତି, ଇତ୍ୟାଦି ସବୁ ଆଜ୍ଞା ଦ୍ରବ୍ୟ। ଗୋଟେ ଜୀବନ୍ତ ପ୍ରାଣୀ କେବେ ଦ୍ରବ୍ୟ ଅନ୍ତର୍ଭୁକ୍ତ ନୁହଁ, ମୃଗଟା କ'ଣ କାଠ ନା ପଥର ନା ପାଉ ନା ହୁଏତ ଧାତୁ, ତେଣୁ ସୀତା ଶାଶୁ କଥା ରଖିଛନ୍ତି। ତୃତୀୟ କଥାକୁ ଆସିବା, କାହିଁକି ସୀତା ଲକ୍ଷ୍ମଣଙ୍କ ତିନିଗାର ଡେଇଁଲେ, ଧର୍ମ ସଙ୍କଟରେ ପଡ଼ିଲେ, ଲକ୍ଷ୍ମଣ ତିନିଗାର କାଟିକି ଯାଇଛନ୍ତି, ଦ୍ୱାର ଦେଶରେ ଜଣେ ବାବାଜୀ, ସେ କ'ଣ ସତ ବାବାଜୀ, କିଏ ଆସିଛି ଭିକ ମାଗିବ, ରାବଣ ଆସିଛି, କୋଉ ବେଶରେ ଆସିଛି, ଭଞ୍ଜ ବହି ଜ୍ୟୋତି ବେଶ, ରାବଣ ଯେ ଆସିବ ଭୋଜ, ରାବଣ ଯେତେବେଳେ ଭିକାରୀ ବେଶରେ ଆସିଛି, ସୀତା କହିଲେ, କହିଲେ ଭିକ୍ଷାଙ୍କୁ ଦେଇ ରାବଣ ଡାକିଲା, କ'ଣ ସେ ପଦ ଭିକ୍ଷ ରହମଠୁ, ଆଚ୍ଛା ଭିକ ମାଗୁଛି, ଦେଖନ୍ତୁ ତିନିଗାର କଟା ହେଇଛି, ଆପଣ ଚିନ୍ତା କରନ୍ତୁ, ଲକ୍ଷ୍ମଣ କହିଦେଇ ଯାଇଛନ୍ତି ତିନିଗାର ଡେଇଁବେନି, ଗୋଟିଏ ପଟେ ଅତିଥି ଦେବତା, ଜଣେ ସନ୍ନ୍ୟାସୀ, ଜଣେ ସନ୍ଥ, ରାବଣ ଆସିକି ମାଗିଲା, କ'ଣ ମାଗିଲା, କହିଲା ବସନ କଷାୟ ଭିକ୍ଷା ଆଣି ଦିଅ ଥାଳିରେ, ମା ମାନେ ପାଲା ଶୁଣ, ରାବଣ କ'ଣ କହିଲା, ବସନ କଷାୟ ଭିକ୍ଷା ଆଣିଦିଅ ଥାଳିରେ, ବୋଇଲା କି ଅଛ କୁଟୀରରେ ଭିକ ଦିଅ, କ'ଣ କରିବେ, ତିନିଗାର ତ କଟା ହେଇଛି, ସୀତା ତ ଡେଇଁ ପାରୁନାହାନ୍ତି। ସୀତା ଉତ୍ତର ଦେଲେ,
କଣ ଦେଲେ ତା ତଳ ଧାଡ଼ି ଉପର ଧାଡ଼ି ହେଲା ବସନ କଷାୟ ଭିକ୍ଷା ଆଣିଦିଅ ଥାଳିରେ ବୋଇଲା ସୀତା କଣ କହିଲେ ଦେଖନ୍ତୁ ମା ସୀତାଙ୍କର ଟିକେ ଭୁଲ ନାହିଁ କହିଲେ ବସ କ୍ଷଣେଇଶ ଆସନ୍ତୁ ଏ ଭାସ ଭାସିଣ ବସ କ୍ଷଣେ ଈଶ ଈଶ ମାନେ ମୋ ସ୍ୱାମୀ ଟିକେ ବସନ୍ତୁ ମୋ ସ୍ୱାମୀ ଆସନ୍ତୁ ତାପରେ ମୁଁ ଭିକ ଦେବି ବସ କ୍ଷଣେ ଈଶ ଆସନ୍ତୁ ଏ ଭାସ